ଲକ୍ଷ୍ମୀ ଦାସ ବୟସ 70 ପିଲାଣି। ପରିଣତ ବୟସରେ ଚାଲିବାକୁ ଦେହରେ ବଳ ନାହିଁ କି ରହିବାକୁ ଭଲ ଘରଟିଏ ନାହିଁ। ଏହି ଭଙ୍ଗା ତତରା ଘରେ ଅତି ଦୁର୍ବିସହ ଜୀବନ ବିତାଉଛନ୍ତି ଲକ୍ଷ୍ମୀ ଓ ତାଙ୍କ ପରିବାର। ପରିବାର କହିଲେ ସ୍ୱାମୀ କୃଷ୍ଣ ଦାସ ଓ 45 ଦିବ୍ୟାଙ୍ଗ ପୁଅ। ଏହି ହେଉଛି ବଲାଙ୍ଗୀର ଖପ୍ରାଖଲ ବ୍ଲକ ଜଳିଆ ବାହାଲ ଗାଁରେ ରହୁଥିବା ବୃଦ୍ଧାଙ୍କ କରୁଣ କାହାଣୀ। ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ପୁରା ପରିବାର। ସାହି ପଡ଼ିଶାରେ ମାଗିଯାଉଛି ପରିବାର ଚଳେ, ନହେଲେ ଉପାସରେ ଦିନ କଟିଯାଏ। କିନ୍ତୁ ଆଜି ଯାଏ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ମିଳୁଛି ଭତ୍ତା। ସରକାରୀ ସହାୟତା କହିଲେ କେବଳ ଅନ୍ନପୂର୍ଣ୍ଣା ଯୋଜନାରେ ମିଳୁଛି 10 କିଲୋ ଚାଉଳ। ହେଲେ ଅତି ଦୁଃଖର ବିଷୟ, ଆଜି ଯାଏ ଏହି ବୃଦ୍ଧାଙ୍କ ପରିବାର ଉପରେ କାହାର ନଜର ପଡ଼ିଲାନି। ଇଟା ଭିକ୍ଷା ପାତର ମାଗି କରି ବୁଢ଼ା ଛୁଟେ ଛୁଟେ କରି ଯାଏସି, ବୁଢ଼ା ଭିକ୍ ପତର ଆଣିକରି ଖାଉଛୁ। ଆର୍ କିଛି ଆମର୍ ପିଲା ଛୁଆମାନେ ଯାଇ ତାହିଁ ବାହାର ସାର୍ଥେ ରହୁଛୁ। ଇ ଗୋଡ଼ ହାତ ଚଲ୍ବାର ନି, କିଛୁ ନି, ବସା ନି, ଉଠା ନି, ଭାତ ଦୁଡ଼େ ଦେଲେ ଖାଉଛି। ବେଡ଼ାଟା କିଛୁ ମିଲ୍ବାର ନି, ସେ ବେଡ଼ାକେ ଭି ଦୁଇଥର ତିନିଥର ଲେଖାଇକରି କେତେ ଲେଖେ ଲେଖିକରି ପଠାଲୁନ। ଘର ଆଇଛେ ଆଇଛେ ବୋଲୁଛନ୍, କେବେ ସେ ଘରର ଦେଖା ନି, କିଛୁ ନି, ସେ ଫଟା ଘର ନେ ଅଛୁ। ଆଜ୍ଞା ଆମେ ବହୁତ କଷ୍ଟ ଚଲୁଛନ୍ ଆଜ୍ଞା। ତାର୍ ପୁଅ କେତେ ଏଠାରେ ନି ନଇଆଛନ୍, ତାର୍ ପୁଅ ଜିନ୍ଦା ଥିଲା ଯାଇକିନି ସେକିନି ସେ ଇଟ୍ ଗୁଡ଼ି ଯାଇଛି ଆର୍ ନି ଆସ୍ବାର ନ କିନି। ଇ ବାବଦରେ ସରପଞ୍ଚ କହିଲା, ସେ ସରପଞ୍ଚ କେନ୍ କହେବା, ସେ ପଇସା ପଇସି ମାଗୁଛି କେନ୍ତା ଯାଏ ଆଜ୍ଞା। ତାପରେ ଆମର ସଭ୍ୟ କୁହାଯାଇଥିଲା, ସଭ୍ୟକେ ମୁଣ୍ଡେ ନିକଲେ ଆଜ୍ଞା ଆଜ୍ଞା ବାବଦରେ ଚଲୁଛନ୍, କେନ୍ତା କରି ଚଲୁଛନ୍? ଏନ୍ତା ବୁଦ୍ଧି ଦୁଃଖରେ ଚଲୁଛନ୍ ଆଜ୍ଞା, ଯିଏ ଦେଲେ ଖୋଉଛନ୍, ନି ହେଲେ ଏନ୍ତା ପଡ଼ିଛନ୍। ଏ ସମସ୍ୟାକୁ ନେଇ ପଞ୍ଚାୟତରୁ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ଉକ୍ତ ପରିବାରକୁ ଭତ୍ତା ସହ ଘର ଖଣ୍ଡିଏ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ। ତାର ଅବସ୍ଥା ଅବସ୍ଥା ତାର ଲିଷ୍ଟରେ ନାଇଁନ ଘର, ତାପରେ ତାର ଡକୁମେଣ୍ଟ ଆଧାର ନା କି କିଛି ତାର ଡକୁମେଣ୍ଟ ତାର ଏକା ନାଇଁନ। ତାହାକେ ଫେର୍ ମୁଇଁ 10 କେଜି ଚଲ୍ ତାହାକେ ଦଉଛେ, ମୁଇଁ ଅନ୍ନପୂର୍ଣ୍ଣାରେ ସେ ବିକଲାକେ 10 କେଜି ଚଲ୍ ଦଉଛେ ମୁଇଁ। ସେଥିରେ ତ ଆମକେ ତ ଭିଡ଼ିଓ ନିଜେ କହିଲି ଆମେ ଦେଇପାର୍ମା, କିନ୍ତୁ ଚାହିଁଲେ ଦେଇପାର୍ମା ବୋଲଛନ୍ ଆଜ୍ଞା। ଆମେ କହୁଥିଲେ ବୋଲେ ସେ ଘର ବି ନେଇ ଦେଖବାର୍ ତାହେଲେ ସେମାନେ ଭାଇ ଯେନ୍ଟା ଗୋଟେ ଦେବାର ଥିଲା ଘର 10 କେଜି ତାହାକେ ବି ଦେଇନି ପାର୍ବାର୍ ତାହେଲେ ଆମେ ସ୍ପେଶିଆଲ ଗ୍ରାଣ୍ଡ ଆଲମ ତାହାକୁ ଦେମୁ। ଆକ୍ଚୁଆଲି ସେମାନେ ତାଙ୍କ ଘର ପ୍ରକୃତ ଘର ହେଉଛି କେଉଁଠି କଳାହାଣ୍ଡି, ଆମର ବିଡ଼ିଓ ଯାଇକି ଇନକ୍ୱାରି କରିଛନ୍ତି। ବର୍ତ୍ତମାନ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ଇନକ୍ଲୁଡ଼ କରାଯାଇଛି, ତାଙ୍କ ଜଣେ ଭିନ୍ନକ୍ଷମ ପୁତ୍ର ଅଛନ୍ତି, କିନ୍ତୁ ଭିନ୍ନକ୍ଷମ ଅଛନ୍ତି କିନ୍ତୁ ତାଙ୍କର ଯେହେତୁ ସେ କରୁନାହାନ୍ତି ଯେଉଁ ସାର୍ଟିଫିକେଟ୍, ସେଥିପାଇଁ ତାଙ୍କୁ ଭତ୍ତା ଦିଆହେଇନି। ମୁଁ ବିଡ଼ିଓଙ୍କୁ କହୁଛି ତାଙ୍କର ଯେଉଁ ବିଏସ୍ ଅଛନ୍ତି ସେ ଯାଇକି ନିଜେ ପର୍ସନାଲି ତାଙ୍କଠୁ ଦରଖାସ୍ତ ଆଣିକରି କେମିତି କ'ଣ ଭତ୍ତାଟା ତାକୁ ସାର୍ଟିଫିକେଟ୍ କରିଦେଲେ ଭତ୍ତାଟା ସାଂକ୍ସନ୍ ହୋଇଯିବ। ତାପରେ ତାଙ୍କର ଯେଉଁ ଘର ଯେଉଁ କହୁଛନ୍ତି ପ୍ରୋବ୍ଲେମ୍, ଘର ବର୍ତ୍ତମାନ ତାଙ୍କର ସେ ଯେଉଁ ସିରିଏଲ୍ରେ ଅଛି ସେ ସିରିଏଲ୍ଟା ଆସିନି, ବର୍ତ୍ତମାନ ଆସିଯିବ, ଆମ ଟାର୍ଗେଟ୍ ସରିଯାଇଛି, ପୁଣି ଟାର୍ଗେଟ୍ ଆସିବ, ସେଥିରେ ଇନକ୍ଲୁଜନ୍ କରାଯିବ ତାଙ୍କର ଘର ପାଇଁ। ଯୋଜନା ଦୂରରେ ସରକାରୀ ଯୋଜନା, ତେବେ ଏହି ପରିବାରକୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ବାନପୁର ପଞ୍ଚାୟତ ଜଲିଆ ବାହାଲର ଲକ୍ଷ୍ମୀ ଦାସ ପରିବାର ପାଇଁ ଯୋଜନା ବହୁତ ଦୂରରେ, ନା ଘର ଅଛି ନା ଭତ୍ତା ଅଛି, ତା ପୁଅ ଏକ ବିକଳାଙ୍ଗ ବି ଅଛି, ଭତ୍ତା ମଧ୍ୟ ପାଉନାହିଁ। ପାଟନାଗଡ଼ ଜଲିଆ ବାହାଲରୁ ସଦାଶିବ ସରାଫ, ଦି ଡର୍ଗସ୍ ଡଟ୍ ଇନ୍।